ହ୍ୟାଲୋ ଏଭ୍ରିୱାନ୍, ଆନ୍ ଇଣ୍ଟ୍ରୋଡକ୍ସନ୍ ପଏମ୍ର ନେକ୍ସଟ ପାର୍ଟକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ଫାର୍ଷ୍ଟ ପାର୍ଟ ଦେଖିନାହ, ପ୍ରଥମେ ଯାଇକି ଫାର୍ଷ୍ଟ ପାର୍ଟ ଦେଖିନିଅ, ତାପରେ ସେକେଣ୍ଡ ପାର୍ଟକୁ କନେକ୍ଟ କରିପାରିବ। ଲାଷ୍ଟ ପାର୍ଟରେ ସ୍ପିକର କହିଥିଲେ, ସେ ଜଣେ ମ୍ୟାନ୍କୁ ଭେଟିଛନ୍ତି, ସେ ମ୍ୟାନ୍କୁ ସେ ଲଭ୍ କରିଛନ୍ତି ଏବଂ ସେ ମ୍ୟାନ୍କୁ ସେ କୌଣସି ସ୍ପେସିଫିକ୍ ନେମ୍ରେ ଆଡ୍ରେସ୍ କରୁନାହାନ୍ତି, ତାଙ୍କୁ ଜଷ୍ଟ ମ୍ୟାନ୍ ବୋଲି ହିଁ କହୁଛନ୍ତି। କାରଣ ସବୁ ମ୍ୟାନ୍ ମାନଙ୍କ ଭଳିଆ ତାଙ୍କର ସେଇ ମ୍ୟାନ୍ କ୍ୱାଲିଟି ହିଁ ରହିଛି। ଯେତେବେଳେ ଏଭ୍ରି ମ୍ୟାନ୍ ସହିତ କମ୍ପେୟାର କରୁଛନ୍ତି ବା ଏଭ୍ରି ମ୍ୟାନ୍ ଭଳି ସେ ମଧ୍ୟ ବୋଲି କନସିଡର କରୁଛନ୍ତି, ତାମାନେ ଏଠି ସେ ଜେନେରାଲାଇଜେସନ୍ କରୁଛନ୍ତି। ସବୁ ମ୍ୟାନ୍ ମାନଙ୍କୁ ଗୋଟେ ୱେମେନ୍ ଦରକାର ବା ତାଙ୍କର ସେକ୍ସୁଆଲ ହଙ୍ଗରକୁ ଗ୍ରାଟିଫାଏ କରିବା ପାଇଁ ଗୋଟେ ୱେମେନ୍ ବଡି ଦରକାର। ଯେପରିକି ମୁଁ ହେଉଛି ଜଣେ ୱେମେନ୍, ଅନ୍ୟ ୱେମେନ୍ ମାନଙ୍କ ଭଳିଆ ମୁଁ ମଧ୍ୟ ଭଲ ପାଇବା ସବୁବେଳେ ଖୋଜୁଥାଏ। ସେଇ ମ୍ୟାନ୍ଙ୍କ ଭିତରେ ହଙ୍ଗରି ଥାର୍ଷ୍ଟ ଅଫ୍ ରିଭର୍ସ, ଅର୍ଥାତ୍ ଗୋଟିଏ ରିଭର ଯେମିତି ସବୁବେଳେ ହଙ୍ଗରି ଥାଏ ଏବଂ ଥାର୍ଷ୍ଟରେ ଥାଏ, ତ ସେଇ ମ୍ୟାନ୍କୁ ସେ କମ୍ପେୟାର କରିଛନ୍ତି ହଙ୍ଗରି ଆଣ୍ଡ ଥାର୍ଷ୍ଟ ରିଭର ସହିତ। ନିଜକୁ କମ୍ପେୟାର କରିଛନ୍ତି ସେ ଗୋଟେ ଓସେନ୍ ସହିତ, ଯିଏକି ଟାୟାରଲେସଲି ୱେଟିଂ କରିଥାଏ। ସମସ୍ତଙ୍କୁ ମୁଁ ପଚାରିଲି, "ତମେ କିଏ?" ଗୋଟିଏ ଆନ୍ସର ମୋତେ ମିଳିଲା, "I", means ମୁଁ। That means ଏଠି କୁହାହେଉଛି, ସମସ୍ତେ ସେଲ୍ଫ ସେଣ୍ଟ୍ରିକ୍ ବାହାରିଲେ, ସମସ୍ତେ କେବଳ ନିଜକୁ ହିଁ ଗୁରୁତ୍ୱ ଦେଲେ, ସମସ୍ତେ ଇଣ୍ଡିଭିଜୁଆଲିଷ୍ଟିକ୍ ଥିଲେ। ସର୍ଡ଼ ଯେମିତି ତାର କଭର, ସିଥ୍ ମିନ୍ସ ଯେଉଁଟା ଗୋଟେ କଭର, ଯାହା ଭିତରେ ସର୍ଡ଼ ଥାଏ, କହୁଛନ୍ତି ଗୋଟେ ସର୍ଡ଼ ଯେମିତି ତାର ସିଥ୍ରେ କଭର ହେଇକି ଟାଇଟଲି ପ୍ୟାକ୍ ହେଇକି ରହିଥାଏ, ଠିକ୍ ସେମିତି ପ୍ରତ୍ୟେକ ବ୍ୟକ୍ତି ଯିଏ ମୁଁ ବୋଲି ସବୁବେଳେ କହି ହୁଏ, ଅର୍ଥାତ୍ ଯିଏ ନିଜକୁ ଅଧିକ ଗୁରୁତ୍ୱ ଦିଏ, ସେ ମଧ୍ୟ ସବୁବେଳେ ତା ନିଜ ଭିତରେ ଟାଇଟଲି ପ୍ୟାକ୍ ହେଇକି ରହିଥାଏ। ସ୍ପିକର କହୁଛନ୍ତି, ସେ ଏକୁଟିଆ 12ରେ ମିଡ୍ ନାଇଟ୍ରେ ବିଭିନ୍ନ ଷ୍ଟ୍ରେଞ୍ଜ ହୋଟେଲ ମାନଙ୍କରେ, ଷ୍ଟ୍ରେଞ୍ଜ ଟାଉନ୍ ମାନଙ୍କର ହୋଟେଲ ମାନଙ୍କରେ ସେ ଏକୁଟିଆ ଡ୍ରିଙ୍କସ୍ କରୁଥିଲେ। ଏହା ମୁଁ ଅଟେ ଯିଏ ହସେ, ଏହା ମୁଁ ଅଟେ ଯିଏ ଭଲ ପାଏ ଏବଂ ତାପରେ ମୁଁ ଲଜ୍ଜିତ ହେଇଯାଏ, ମୁଁ ଲଜ୍ଜା ଅନୁଭବ କରେ। ଯେତେବେଳେ ପଡ଼ି ରହେ, ମୋତେ ଲାଗେ ଯେମିତି ମୋ ଥ୍ରୋଟ୍ରେ ରାଟଲ୍, that means ମୋ ଗଳା ରୁଦ୍ଧ ହେଇଯାଉଛି। ମାନେ ଗଳା ରୁଦ୍ଧ ହେଇଗଲେ ଯେଉଁ ଗୋଟେ ଶବ୍ଦ ସୃଷ୍ଟି ହେଇଥାଏ, ଗଡ଼ଗଡ଼ ଶବ୍ଦ, ତ ସେଇଟାକୁ କହୁଛନ୍ତି, ମୋତେ ଲାଗେ ଯେମିତି ମୋ ଗଳା ରୁଦ୍ଧ ହେଇଯାଉଛି ଏବଂ ଗଡ଼ଗଡ଼ ଶବ୍ଦ ହେଉଛି। ମୁଁ ଜଣେ ପାପୀ, ମୁଁ ଜଣେ ସନ୍ନ୍ୟାସିନୀ, ପ୍ରେମିକା ଅଟେ ଏବଂ ଧୋକା ପାଇଥିବା ବ୍ୟକ୍ତି ଅଟେ। ମୋ ପାଖରେ ଏମିତି କିଛି ଜୟ ନାହିଁ ଯେଉଁଟା ତୁମମାନଙ୍କ ଲାଇଫର ଜୟ ହେଇନଥିବ। ଏମିତି କିଛି ଯନ୍ତ୍ରଣା ନାହିଁ ଯେଉଁଟା ତୁମର ନୁହେଁ। ମୁଁ ମଧ୍ୟ ମୋ ନିଜକୁ I ବୋଲି କହିଥାଏ। ପୋଏମ୍ରେ ବହୁତ ଗୁଡ଼ାଏ ସିମିଲି ୟୁଜ୍ ହେଇଛି, ମେଟାଫର ମଧ୍ୟ ୟୁଜ୍ ହେଇଛି। ସେ ନିଜକୁ ଓସେନ୍ ସହିତ ଏବଂ ସେ ମ୍ୟାନ୍କୁ ରିଭର ସହିତ କମ୍ପେୟାର କରିଛନ୍ତି। ଏଠି ମେଟାଫର ୟୁଜ୍ ହେଇଛି। ହଙ୍ଗରି ଥାର୍ଷ୍ଟ ରିଭର, ଟାୟାରଲେସ୍ ଓସେନ୍ ଯେତେବେଳେ ୟୁଜ୍ କରିଛନ୍ତି, ତ ଏଠି ପର୍ସୋନିଫିକେସନ୍ ୟୁଜ୍ ହେଇଛି। ସେମାନଙ୍କୁ ପର୍ସୋନିଫାଏ କରିଛନ୍ତି ରିଭରକୁ ଆଉ ଓସେନ୍କୁ।